ଉପରେ ଛିଣ୍ଡା ପଲିଥିନ୍, ତାଳ ବରଡ଼ା, ଅଢ଼େଇ ଫୁଟର ଦ୍ୱାର, ଝାଟିମାଟି କାନ୍ଥରେ ଠିଆ ହୋଇଛି ଛଅ ଫୁଟର ଘର। ଅଣଓସରିଆ ମାଟି ରାସ୍ତା ନୀତି ଦିନର ଚଲାପଥ। ପୂର୍ବଥର ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳିଥିଲା 2 ଡେସିମିଲ ଜାଗା ଘର ଖଣ୍ଡିଏ ଯୋଗାଇଦେବୁ, ଆଉ ଦୀର୍ଘ ବର୍ଷ ପରେ ବି ଫଳ ଆପଣଙ୍କ ସାମ୍ନାରେ। ପିପିଲିରେ ଦୀର୍ଘ ବର୍ଷ ହେଲା ଶାସନ ଚଳାଇ ଆସିଛି ବିଜେଡି, ହେଲେ କେତେ ବଦଳିଛି ପିପିଲିବାସୀଙ୍କ ଭାଗ୍ୟ, ତାହାକୁ ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଅର୍ଗସ। ଦେଖନ୍ତୁ, ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଏନ୍ଏସ୍ସିର 16 ନମ୍ବର ୱାର୍ଡର ଜେନା ସାହିର ଦୃଶ୍ୟ। ନା ଏମାନଙ୍କ ପାଖେ ରହିବାକୁ ଭଲ ଘର ଅଛି, ନା ରାସ୍ତା, ନା ପିଇବା ପାଣିର ସୁବିଧା। ନିର୍ବାଚନ ଯାଇ ପୁଣି ନିର୍ବାଚନ ଆସିଲାଣି, ହେଲେ ବଦଳିନି ଦୃଶ୍ୟ। ଏପରିକି ଫୋନି ବାତ୍ୟାରେ ଖଣ୍ଡେ ପଲିଥିନ୍ ଦେଇ ଠକି ଦେଇଛନ୍ତି। ଭୋଟ ଟାଇମ୍ରେ ଆସିକିରି କହିବେ ଭୋଟ ଆମକୁ ଦିଅ, ଆଉ ତମର ଘର ଆଉ ତମର ସୁବିଧା ଆମେ ସବୁ କରିଦେବୁ, ଆଉ ଭୋଟ ନେଇଗଲା ପରେ ଆଉ ଆମ କଥା ଆଉ କେହି ପଚାରିବେନି, ଆଉ କେହି ବି ଆସିବେନି। ଏମିତି ଆଜ୍ଞା ଯୁଗ ବିତି ଯାଉଛି, ଲାଇନ ଅସୁବିଧା, ପାଣି ଅସୁବିଧା, ପିଲାଙ୍କର ପାଠପଢ଼ା ଅସୁବିଧା, ଆମର ରହିବାର ଅସୁବିଧା, ଜାଗା ନାହିଁ, ଭୂମି ନାହିଁ, କ'ଣ ଅସୁବିଧା କିଛି ତ ଦେଖୁଛ ଆପଣମାନେ, ଜଙ୍ଗଲ ଜଙ୍ଗଲ ଦେଶ ନା ନାହିଁ, ଏଇଠି ସୁବିଧା କିଛି ନାହିଁ, ଭୂମି ନ ପାଇଁକି କିଛି ସୁବିଧା ନାହିଁ। କାହିଁକି ଆପଣମାନେ ନେଲେ, ଭୋଟ ନେଲେ, ଯାହା କହିଲେ ତାହା ଦିଆଗଲା, ତାହେଲେ ବାବୁମାନେ ଯଦି ସୁବିଧା ନ କରିବେ ଆଉ କିଏ କରିବ? ଆପଣମାନେ କୁହନ୍ତୁ। ଜେଜେବାପା ଗଲେ ବାପା ବି ଗଲେ, ଏବେ ଆମର ବି ବାର୍ଦ୍ଧକ୍ୟ ବୟସ, କିନ୍ତୁ କେବେ ମିଳିବ ସରକାରୀ ସୁବିଧା, କେବେ ମିଳିବ ଜମି, ଆମ ପିଲା କେବେ ପାଠ ପଢ଼ିବାର ସୁବିଧା ପାଇବେ? ଇଏ ହେଉଛି ରାଜଧାନୀଠୁ ମାତ୍ର କେଇ କିଲୋମିଟର ଦୂରର ପିପିରି ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଆଜି ପର୍ଯ୍ୟନ୍ତ ଏମିତି ଗାଁ ଅଛି। ମୌଳିକ ସୁବିଧା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ନିର୍ବାଚନ ଜିତିବା ପରେ ନେତାଙ୍କର ପାଦ ପଡ଼ିନାହିଁ। ଇଏ ସବୁ ଭିତରେ ପିପିଲି ଉପନିର୍ବାଚନ ଆସୁଛି, ଏବେ ଜନତା ପ୍ରଶ୍ନ କଲେଣି ଆମକୁ କେବେ ସରକାରୀ ସୁବିଧା ମିଳିବ, ପୂର୍ବ ବର୍ଷ ନିର୍ବାଚନର ପୂର୍ବ ଥରର ସେ ନିର୍ବାଚନର ପ୍ରତିଶ୍ରୁତି ଆପଣ କେବେ ପାଳନ କରିବେ, ଏବଂ ସେ ପ୍ରତାରଣା ଆଜି ବି ମନେ ଅଛି, ଆଉ ଆଜି ବି ଏ ପ୍ରଶ୍ନ ସାଧାରଣ ଲୋକେ ଆଜି ନେତାଙ୍କୁ କରିବେ। ଏ ସବୁ ଭିତରେ କେବେ ପ୍ରତିଶ୍ରୁତି ପାଳନ ହେବ ତାକୁ ହିଁ ଅପେକ୍ଷା। କେବଳ ରାସ୍ତା, ପାଣି, ଘର ନୁହେଁ, ଚଳିବା ପାଇଁ ଏମାନଙ୍କ ପାଖେ ରୋଜଗାର ବି ନାହିଁ। ବାଉଁଶ ପାତିଆରେ ଜିନିଷ ତିଆରି କରି ଯାହା 2 ପଇସା ମିଳେ ସେତିକିରେ ପରିବାର ଚଳେ। ପଖାଳ ପାଣିରେ ମନକୁ ବୁଝାଇ ନିଏ, ଆଗକୁ ଉପନିର୍ବାଚନ ଅଛି ବୋଲି କିଛି ଦିନ ହେଲା ଜେନା ସାହିକୁ ବିଜୁଳି ପହଞ୍ଚିଛି। ତେବେ ସବୁଥର ନିର୍ବାଚନ ସମୟ ଆସିଲେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା ହୁଏ। ଘର, ଜମି, ପାଣି, ବିଦ୍ୟୁତର ଗୋଲାପି ସ୍ୱପ୍ନ ଦେଖାଇ ଭୋଟ ହାତେଇ ନେଇଯାଆନ୍ତି ନେତା, ହେଲେ କାମ ସରିଲା ପରେ ଭୁଲି ଯାଆନ୍ତି। ନିରୀହ ଲୋକ ପାଖରେ ରାସ୍ତା ବି କ'ଣ ଅଛି? ସବୁଥର ଠକାମିର ଶିକାର ହୋଇ ବି ଆଶା ଥାଏ କି ପୂର୍ବ ଥର ହେଲାନି, ହେଲେ ଏଥର କାଳେ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ସବୁଥର ସମାନ ସ୍ଥିତି। ଆମେ ଭୂମିହୀନ ଆଜ୍ଞା, ଆମର କିଛି ନାହିଁ, ଆମର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ଯେ ଏବାରି ହେଉଛୁ ଆଜ୍ଞା, କେଉଁଠି ଥାନ ହେଇକି ରହିପାରୁନୁ, ସବୁଦିନ ପାଇଁ ବାସ ହେଇକି ରହିପାରୁନୁ, ଆମେ ଏଠେଇକି ସେଠେଇକି ହେଉଛୁ, ଆମକୁ ବାସ ଖଣ୍ଡେ ମିଳୁନାହିଁ, କି ବାସ ଖଣ୍ଡେ ଦେଉନାହାନ୍ତି, କି ବାବୁମାନେ ଆସୁଛନ୍ତି, ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ସବୁକିଛି ଭୋଟ ପାଖରେ କେତେ ନାନି, ଅପା, ଭଉଣୀ, ଭାଇ କହୁଛନ୍ତି, ଭୋଟ ନେଲା ପରେ କେହି କାହାକୁ ଆଉ ଚିହ୍ନୁନାହାନ୍ତି, ନା ପଚାରୁନାହାନ୍ତି, ନା ଆସିକିରି ବି କେମିତି ଅଛ ବୋଲି ଆମ ନାଁ ଗାଁ କେହି ଟେକୁନାହାନ୍ତି। ଆଜିକି 40-50 ବର୍ଷ ହେଲାଣୁ ଆସି ଆମେ ଏଇ 16 ନମ୍ବର ୱାର୍ଡ଼ର ବାସିନ୍ଦା କଣ୍ଡରାପଡ଼ିଆରେ ପଡ଼ିକି ଅଛୁ। ପିଲାଙ୍କ ପାଇଁ ପାଠପଢ଼ା ସୁବିଧା ହୋଇପାରୁନି। 2ରେ ଏଇ ଇଲେକ୍ସନ୍ ଟାଇମ୍ରେ ନେତା ଆସି ଭୋଟ ନେଇଯିବେ, ଭୋଟ ନେଲା ପରେ କହିବେ ଆଜ୍ଞା ଆପଣମାନଙ୍କ ପାଇଁ ଘର ସୁବିଧା କରିଦେବୁ, 2 ଡିସିମିଲ୍ ଲେଖା ଜାଗା କରିଦେବୁ, ଏଇ ପ୍ରତିଶ୍ରୁତି ଦେଇ ଭୋଟ ନେଇ ଚାଲିଯିବେ ବାବୁମାନେ। ତାପରେ ଆମେ ଯାଇ ଦୁଃଖ ଜଣାଇବାରେ କହିବେ କାଲି ଆସ ବୁଝିବା, ସାର୍ ଆମ ଦୁଃଖ ଟିକେ ନାହିଁ, କାଲି ଆସ ବୁଝିବା। ଏମିତି ଆଜ୍ଞା ବିତି 40-50 ବର୍ଷ ବିତିଗଲାଣି, ତାପରେ ବି ଆମେ କୌଣସି ସୁବିଧା ପାଇପାରୁନୁ। ଏମିତି ଫୋନି ବାତ୍ୟାରେ ଖଣ୍ଡେ ଖଣ୍ଡେ ଜରି ଦେଇଛନ୍ତି, ସେଇ ଖଣ୍ଡେ ଖଣ୍ଡେ ଜରି ପକାଇ ଆଜ୍ଞା ପିଲାଙ୍କୁ ଛୁଇଁ ନାହିଁ, ସେଇ ପଥର କାନ୍ଥ କୁଡ଼ିଆ ତଳେ ପିଲାଙ୍କୁ ଛୁଇଁ ନାହିଁ, ପଡ଼ିକି ଅଛୁ। ଆଗକୁ ପିପିଲି ଉପନିର୍ବାଚନ, ପୁଣି ନେତା ଆସିବେ, ଭୋଟ ହାତେଇବାକୁ ଦେବେ ଅନେକ ପ୍ରତିଶ୍ରୁତି, ହେଲେ ପୂରଣ ହେବ ତ ଲୋକଙ୍କୁ ଦେଖାଇଥିବା ସ୍ୱପ୍ନ, ନା ପୁଣି ଠକାମିର ଶିକାର ହେବେ ନିରୀହ ଜନତା, ତାହା ଏବେ ପ୍ରଶ୍ନବାଚୀ। ପୁରୀ ଜିଲ୍ଲା ପିପିଲିରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣା ଶତପଥୀଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।